ଆଜିର ପ୍ରଶ୍ନ, କେଉଁ ଜିନିଷକୁ କାଟିବା ମାତ୍ରେ ଲୋକେ ଗୀତ ଗାଇବା ଆରମ୍ଭ କରିଥାନ୍ତି? ଉତ୍ତର, ଜନ୍ମଦିନର କେକ୍। ପରବର୍ତ୍ତୀ ପ୍ରଶ୍ନ, ଏମିତି କିଏ ଅଛି ଯିଏକି ଆମ ପଛେ ପଛେ ଚାଲିଥାଏ? ଉତ୍ତର, ଛାଇ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଛୋଟ ଫୁଲର ନାମ କ'ଣ? ଉତ୍ତର, ଓଲିପିଆ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହାର ନରେ ଆରମ୍ଭ ନରେ ଶେଷ, ଦେଖୁଥାଏ ସାରା ଦୁନିଆ? ଉତ୍ତର, ନୟନ। ପରବର୍ତ୍ତୀ ପ୍ରଶ୍ନ, କଳା କଳା ତନ୍ତୁ ଗୁଡ଼ିଏ ତା ମୂଳରେ ଜନ୍ତୁ କୋଡ଼ିଏ, ଏହାର ଅର୍ଥ କ'ଣ? ଉତ୍ତର, ମୁଣ୍ଡର ବାଳ ଓ ଉକୁଣି। ପରବର୍ତ୍ତୀ ପ୍ରଶ୍ନ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ ଉତ୍ତର କ'ଣ? ଉତ୍ତର, ଉତ୍ତର ଗୋଟେ ଦିଗ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଶେଷ ଡବାରେ ଏକ୍ସ କାହିଁକି ଲେଖାଯାଇଥାଏ? ଉତ୍ତର, ଟ୍ରେନ୍ ଉପରେ ନଜର ରଖୁଥିବା କର୍ମଚାରୀ ଜାଣିପାରିବ ଯେ ଟ୍ରେନ୍ର ସବୁ ବଗି ଷ୍ଟେସନରେ ଅତିକ୍ରମ କରିଲା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ? ଉତ୍ତର, ମୃତ୍ୟୁ।